ଏବେ ଯେଉଁଠି ମକା ବାଦାମ ଆଉ ଗଛରେ ବୋଝେଇ ହୋଇଥିବା ବାଇଗଣ ଦେଖିବାକୁ ମିଳୁଛି, ସେଠାରେ କିଛି ବର୍ଷ ତଳେ ଆଦୌ ହେଉନଥିଲା ଫସଲ। ପଥର ଚଟାଣ ଉପରେ ଫସଲ ହେବ ନାହିଁ ବୋଲି ଭାବି ନେଇଥିଲେ ଗ୍ରାମବାସୀ, କିନ୍ତୁ ଏଥିରେ ନିଜର ଶ୍ରମ ଓ ସେଦ ନିଗାଡ଼ି ଅସମ୍ଭବକୁ ସମ୍ଭବ କରାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତ ଟେଣ୍ଟପୋଷି ଗାଁର 75 ବର୍ଷ ବୟସ୍କ ସୁରେନ୍ଦ୍ର ତୁଙ୍ଗ। ପରିଣତ ବୟସ ସତ୍ତ୍ୱେ ସୁରେନ୍ଦ୍ର କାମରୁ ନେଇନାହାନ୍ତି ବିରାମ, ଜଙ୍ଗଲିଆ ପଥର ଚଟାଣରେ ସୃଷ୍ଟି କରିଦେଇଛନ୍ତି ସବୁଜିମାର ଚାଦର। ସୁରେନ୍ଦ୍ର ଏବେ 6 ଏକର ଜମିରେ କରୁଛନ୍ତି ଚାଷ। ବାଦାମ, ମକା, କାକୁଡ଼ି, ବାଇଗଣ ସହିତ ଲଗାଇଛନ୍ତି 500 ଦେଶୀ ଆଳୁ ବା ଖମ୍ବ ଆଳୁ କନ୍ଦା। ଏବେ ଏବେ ବାଇଗଣ ଫଳିବା ଆରମ୍ଭ କରିଛି, 2 ଦିନରେ ଅମଳ ହେଉଛି 40 କେଜି ବାଇଗଣ। ଆଗକୁ ଅଧିକ ବାହାରିବ ବୋଲି କହିଛନ୍ତି ସୁରେନ୍ଦ୍ର। ସୁରେନ୍ଦ୍ର କହନ୍ତି, ଏବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, 100 କୁକୁଡ଼ା ଅଛି, 2 ଗାଈ ରଖିଛି, ଗତବର୍ଷ 2 ଲକ୍ଷ ଟଙ୍କାର ବିଲାତି ବିକିଛି, ଦିନ ସାରା କାମ କରୁଛି, ସନ୍ଧ୍ୟାରେ ଭାଗବତ ପଢ଼ୁଛି, ବହୁତ ଖୁସି। ସ୍ଥାନୀୟ ସମିତି ସଭ୍ୟ ବାପି ଟୁଡ଼ୁ କୁହନ୍ତି, ପରିଣତ ବୟସରେ କାମ କରି ସେ ବର୍ତ୍ତମାନର ପିଢ଼ି ପାଇଁ ପାଲଟିଛନ୍ତି ଉଦାହରଣ। 6 ଏକର ଜାଗା, ସେଠି ଅଛି ବାଦାମ ଅଛି, ମକା ଅଛି, ଭେଣ୍ଡି କାକୁଡ଼ି ଅଛି, ଆଉ ବାଇଗଣ ଅଛି, ଆଳୁ ଅଛି, ଖମ ଆଳୁ। ଲାଭବାନ ବୋଲି ବିଲାତିରେ ବର୍ତ୍ତମାନ ବହୁତ ଲାଭ ଦେଇଥିଲା। ଆପଣ ଆମ ଭଲ ଖୁସିରେ ରହିଛୁ, ଗାଈ 2ଟା ଅଛନ୍ତି, ବେଶ ସୁନ୍ଦର ରହିଛୁ, ସନ୍ଧ୍ୟାବେଳେ ଟିକେ ଭାଗବତ ଏଇଗା ସବୁ ପଢ଼ାପଢ଼ି, ଆଉ ମଣିଷ ସଙ୍ଗେ ଆମର ସାଙ୍ଗସାଥିରେ କିଛି ନାହିଁ ଏଇ ବୟସରେ। ଏ ମଉସା 75-80 ବର୍ଷ ବୟସରେ ଯେଉଁ କାମ କରୁଛନ୍ତି ଏ ପିଢ଼ି ପାଇଁ ଗୋଟେ ଉଦାହରଣ ଆଜ୍ଞା। ଏତିକି ପରିଶ୍ରମ କରି ସବୁ ପ୍ରକାର ପନିପରିବାଠୁ ଆରମ୍ଭ କରି କୁକୁଡ଼ା ଚାଷ, ହଂସ ଚାଷ, ମାଛ ଚାଷ ବି କରୁଛନ୍ତି, ତେଣୁ ସେ ନିଜେ ଏଇ ବୟସରେ ପରିଶ୍ରମ କରି କିଛି ପିଲାଙ୍କୁ ନେଇ କାମ ସେମାନଙ୍କୁ ଯୋଗାଇ ଆମ ଫାନିଆଜିପି ପାଇଁ ଗୋଟେ ନାଇଁ ଏ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି ଆଜ୍ଞା। ସକାଳ ହେବା ମାତ୍ରେ ସୁରେନ୍ଦ୍ର ପହଞ୍ଚିଯାଆନ୍ତି କ୍ଷେତରେ, କେତେବେଳେ ମକା କ୍ଷେତରେ ଘାସ ବାଛନ୍ତି ତ ଆଉ କେତେବେଳେ ଗଛରୁ ତୋଳନ୍ତି ବାଇଗଣ। ଗାଈ 2ଟି ପାଇଁ ନିଜେ ଘାସ କାଟି ଆଣିବା ସହିତ ବଜାରରୁ 40-50 କେଜିର ବୋହି ଆଣନ୍ତି କୁକୁଡ଼ା ଦାନା। ଚାଷ ଜମି ନିକଟରେ ତାଙ୍କର ରହିଛି 2ଟି ପୋଖରୀ, ପୋଖରୀରେ ମାଛ ଚାଷ ହେଉଥିବା ବେଳେ ପୋଖରୀ ହୁଡ଼ାରେ ତିଆରି ହୋଇଛି କୁକୁଡ଼ା ଫାର୍ମ। ଆଗରୁ ଏଠାରେ ବେଶୀ କୁକୁଡ଼ା ଥିଲା, ଏବେ ସଂଖ୍ୟା ଟିକେ କମିଛି, 100 ଯାଏଁ ଅଛନ୍ତି ଦେଶୀ କୁକୁଡ଼ା। ମାଛ ଚାଷ, କୁକୁଡ଼ା ଚାଷ, ଗାଈ ପାଳନ ସାଙ୍ଗକୁ କ୍ଷେତରେ ସବୁବେଳେ ନାନା ରକମର ପରିବା ଚାଷ କରନ୍ତି ସୁରେନ୍ଦ୍ର, ଏଥିରେ ତାଙ୍କ ପୁଅ ଆଉ ବୋହୂ କରିଥାନ୍ତି ସହଯୋଗ। ଏଇ ଚାଷ ଭିତରେ ଆମେ ତାଙ୍କୁ ସେମିତି ଅଳ୍ପ ଅଳ୍ପ ହେଲ୍ପ କରେ। ବାପା ଏଇ ବୟସରେ ଯେ ପରିଶ୍ରମ କରୁଛନ୍ତି ଏପର୍ଯ୍ୟନ୍ତ ଆମକୁ ତ ବହୁତ ଖୁସି ଲାଗେ କି କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତିନି, ଆମକୁ ନିଜେ ନିଜେ ନିଜର ଇଏକୁ ସ୍ୱାଭିମାନୀ ହେଇ ରହିପାରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଆମେ ସକାଳେ କିଛିଟା ସାହାଯ୍ୟ କରୁ ତାଙ୍କୁ, ଆଉ ଯେତିକି ସମ୍ଭବ ହୁଏ ଆମେ ସାହାଯ୍ୟ କରୁ ତାଙ୍କୁ, ଆଉ ତାଙ୍କର ପରିଶ୍ରମ ଦେଖିକି ଆମକୁ ବି ବହୁତ ଖୁସି ଲାଗେ। ପରିଣତ ବୟସରେ ପ୍ରାକୃତିକ କୃଷିକୁ ପ୍ରାଥମିକତା ଦେଇ ସଫଳତା ସାଉଁଟିଛନ୍ତି ସୁରେନ୍ଦ୍ର। ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।